ସେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବେ ଅଟା ପାଇଁ ପାକିସ୍ତାନ କୁର୍ବାନୀ ଆଉ ଜିହାଦୀ ଦେବାକୁ ଯାଉଛି। ତେଣୁ ପାକିସ୍ତାନ ଲୋକମାନେ ଏବେ ଜିହାଦୀ କୁର୍ବାନୀର ଅର୍ଥ କ'ଣ ବୁଝି ସାରିଲେଣି ଭଲ ଭାବେ। ଅଟା ତେଣୁ ଅନ୍ୟର କ୍ଷତି ଚିନ୍ତା କଲେ ନିଜର କ୍ଷତି ହେବାଟା କେମିତି ଯାଏ ଏବେ ନିଜେ ପ୍ରତ୍ୟକ୍ଷ ଭାବେ ବା ପ୍ରତ୍ୟକ୍ଷ ଭାବେ ପାକିସ୍ତାନ ଲୋକମାନେ ବୁଝିପାରୁଥିବେ। ତେଣୁ ଅନ୍ୟର ପ୍ରରୋଚନାରେ ପଡ଼ିବା କେତେ କ୍ଷତିକାରକ। ନିଜ ଦେଶକୁ ସମ୍ଭାଳିବା ଅଯୋଗ୍ୟ ଅସମ୍ଭବ, କିନ୍ତୁ ଅନ୍ୟର ଦେଶକୁ ନେଇ ଚଳେଇବେ ଏମାନେ। ଏଭଳି ହାସ୍ୟାସ୍ପଦ ବିଶ୍ୱରେ କୌଣସି ଦେଶ ନାହିଁ, ବା ଏମିତି ହାସ୍ୟାସ୍ପଦ ଦେଶବାସୀ କେଉଁ ପୃଥିବୀରେ କୌଣସି ଦେଶରେ ନାହାନ୍ତି। ପାକିସ୍ତାନ ଯେଭଳି ହାସ୍ୟାସ୍ପଦ ବ୍ୟକ୍ତିମାନେ ବା ପାକିସ୍ତାନରେ ଏଭଳି ହାସ୍ୟାସ୍ପଦ ରାଜନୀତି। ତେଣୁ ପାକିସ୍ତାନ ତା'ର କର୍ମଫଳ ତା'ର ଭୋଗ କରୁଛି। ପାକିସ୍ତାନ କ'ଣ ଭୋଗ ସେଗୁଡ଼ା କାହିଁ ଲକ୍ଷ୍ୟ କରୁଛନ୍ତି। ନିଜକୁ ନିଜେ ଲକ୍ଷ୍ୟ କରନ୍ତୁ, ନିଜ ଦେଶକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଜୟ ପରମ ଲକ୍ଷ୍ମୀ ଅଛି।